ଦେଖନ୍ତୁ କେମିତି ଫସଲ ଲାଗିଛି ବିନା ସାରରେ ଏକଦମ ପୁରା ଭଲ ଫସଲ ଲାଗିଛି ବିନା ସାର। ଆମେ ମୋ ମାଆର ମୋର ତୋଳୁଛୁ। ଆପଣ ଦେଖନ୍ତୁ କେମିତି ଶାଗ ହେଇଛି, ବହୁତ ସୁନ୍ଦର ଶାଗ। ହାଇ ଗାଇଜ୍, ୱେଲକମ୍ ଟୁ 100 ଟଙ୍କା ସଞ୍ଜୟ। ଆପଣଙ୍କୁ ସ୍ୱାଗତ ଜଣାଉଛି। ସକାଳ ହେଇଯାଇଛି, ଆଜି ରବିବାର, ଆଜି ଛୁଟି ଅଛି। ଆଜି ମୋ ଦିନ, ଆଜି ଅଫିସ୍ ଛୁଟି। ତ ଆଜି ମୁଁ ବାରିରେ ବୁଲୁଛି। ମଣିଷର ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର। ତ ଆଜିକାଲି ଏମିତି ଖାଦ୍ୟଟା ବିଷାକ୍ତ ହେଇଗଲି, ତ ଖାଇବା ପାଇଁ ମଣିଷ ମାନେ କେମିକାଲ ଯୁକ୍ତ ଖାଦ୍ୟ ଖାଉଛି। ତ ଆଜି ଆମ ବାରିରେ ମୁଁ ବିନା ସାର ବାଲା ଜିନିଷ ସବୁ ଲଗିଆ ହେଇଛି, ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ କରନ୍ତୁ। ଆସନ୍ତୁ ଏନ୍ଜୟ କରିବା। ଦେଖନ୍ତୁ ଇଏ ବିନ୍ ଲାଗିଛି, ଟମାଟୋ ଛୋଟ ଛୋଟ ବିନ୍ ଲାଗିଛି। ଏଇ ବାଇଗଣ ଗଛରେ ଗୋଟେ ମରିଗଲେ। କଞ୍ଚା ଲଙ୍କା, ଟମାଟୋ ଏଠି ଲାଗିଛି। ବିନ୍ସ, ମାନେ ବିନା ସାର, ବେଶୀ ମାନେ ପିଡ଼ିଆ ଏସବୁ କିଛି ପଡ଼େନି। କେବଳ ଆମର ଗାଈ ଗୁହାଳ ଅଛି, ସେଠି ଗୋଟେ ଖତ ଗଦା ପଡ଼େ। ତ ପାଇପ୍ ପଡ଼ିଛି, କେବେ ପାଣି କେବେ ପଡ଼େ, ଆଉ କିଛି ନାହିଁ। ସାର ନୋ ସାର। ସାର ତ ଖାଇଲେ ଦେହ ଖରାପ ହିଁ ହେବ ନା। ଏ ଫୁଲ ଗଛଟେ, ଏଇଟା ମନ୍ଦାର ଫୁଲ। ଗୋଟେ ଶମୀ ଗଛରେ ଲାଗିଛି। ଗୋଟେ ବାସ୍ତୁ ଅନୁସାରେ ଗୋଟେ ଶମୀ ଗଛ ଲଗିଆ ହେଇଛି। ଏପଟେ ଦାଣ୍ଡ ଘର ଦ୍ୱାର ଫଣ୍ଡରେ ବେଲ ଗଛ, ଅରଖ ଗଛ, ଧଳା ଅରଖ ଗଛ ଲାଗିଥିଲା। ଏବେ ଟିକେ କାମ ଟିକେ ପଡ଼ିଯାଉଛି, ବାରିରେ ବେଶୀ ଆସି ହେଉନି, ଗଛ ପତ୍ର ବେଶୀ ଦେଖି ହେଉନି। ତ ଗଲା ଇଏ ଦେଖନ୍ତୁ, ମୂଳା, ଧନିଆ ଲାଗିଥିଲା, ଧନିଆ ଖାଉଥିଲେ। ଏବେ ଧନିଆ ଲାଗିଥିଲା, ଅଳ୍ପ ଅଳ୍ପ ସରିଗଲା, ପରେ ହେଇଗଲା ଧନିଆ। ମୂଳା ଲାଗିଛି, ମୂଳା କିଛି କିଛି ଖିଆ ହେଲେ। ତ ବି ବିନା ସାର ବାଲା ଜିନିଷ। ଶାଗ ଥିଲା, ଏପଟେ ବିନ୍ସ ଲାଗିଛି, ଝୁଡ଼ୁଙ୍ଗ, ଏପଟେ ପତା ହେଇଛି ଛୋଟ ଛୋଟ ବାଇଗଣ। ଶାଗ ଥିଲା, ଶାଗ ଖାଇସାରିଲୁଣି ଆମେ। କିଛି ପରିବେଶ ହବ। ଏଠି କାକୁଡ଼ି ଲାଗିଛି। ସେ କଞ୍ଚା ଲଙ୍କା, କୋବି, ଦେଖନ୍ତୁ କେମିତି ଦେଶୀ ଶାଗ ଲାଗିଛି ବିନା ସାରରେ। ବହୁତ ସୁନ୍ଦର ଶାଗ, ଆଉ ପଖାଳ ଖାଇବା ପାଇଁ ତୋଳା ହେଉଛି। ତୋଳିବୁ, ପୁରା ଫ୍ରେଶ୍ ପଖାଳ ଖାଇବୁ। ବହୁତ ସୁନ୍ଦର ପଖାଳ। ପଖାଳକୁ ଶାଗ ଭଜା ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ଆସନ୍ତୁ, ଦେଖିବେ ପଖାଳ କେମିତି ଲାଗୁଛି, ଆପଣ ଜଣାଇବେ।
ବଉଳ ହେଇଛି ଆମ୍ବ। ପିଜୁଳି ବି କଷି ଦେଉଛି, ଦେଶୀ ପିଜୁଳି। କଲରା ଟିକେ ବଡ଼ ବଡ଼ ହେଲେ ଆଉ, ଦେଶୀ କଲରା ଇଏ ସବୁ। ଶିମ୍ବ ତ ମାଡ଼ିଛି ପୁରା ଘର ଉପରେ ପୁରା। କଦଳୀ ଦିଟା ଫଳିଛି, ଏପଟେ ଗୋଟେ ଫଳିଛି। କଦଳୀ ପାଣି କାକରୁ ତାପରେ ଫଳିଛି। ଛାତ ଉପରକୁ ଯିବି, ଦେଖେଇବି, ଆପଣ ଦେଖିବେ। ଆମ୍ବ ଏଥରକ 5-6ଟା ଗଛ ହେଇଛି, ଆମ୍ବ ଫଳିଛି ଆଉ। ସେପଟେ ବି କିଛି କଦଳୀ ଗଛ ଅଛି। ଛାତ ଇଏ ପୁରା ଉପରେ ଶିମ୍ବ ପୁରା ଭଲ ଭାବରେ ମାଡ଼ିଛି। ବହୁତ ଜୋରସେ ଶିମ୍ବ ବି ମାଡ଼ିଛି, ଦେଖନ୍ତୁ ଆପଣ। କିନ୍ତୁ ବଉଳ ଭଲ ହେଇଛି, ଦେଶୀ। ଏପଟେ ଶିମ୍ବ ପତ୍ର ମାଡ଼ିଛି, ସେ ଦେଖୁଥିଲେ ପାଣି କଖାରୁ। ଛୁଇଁ ହେଇଛି, ସଜନା ଛୁଇଁ। ଛାତ ଉପରେ ଅଛି ନା, ମୁଁ କହିଥିଲି ଛାତ ଉପରକୁ ଆସିଛି ବୋଲି। ଏ ଶାଗ ଦେଖନ୍ତୁ, ପୁରା ଶାଗ କେମିତି ବାରିରେ ପୋଟାଳରେ ବୁଣା ହେଇଛି। ଶାଗ ଇଏ 3-4 ପୋଟାଳେ ବୁଣା ହେଇଛି। ମାନେ 3-4 ପୋଟାଳି ହେଲେ ମାନେ ତୋଳିକି ଖାଇବାକୁ ମାନେ ଆମକୁ ସୁବିଧା ହୁଏ। ତୋଳିକି ଖାଇଲେ ଶାଗ ତୋଳିଲେ କ'ଣ ହବ, ଧର ଆଜି ଖାଇବୁ, କାଲି ସେ ପୋଟାଳି କାଷ୍ଟଳି ଏମିତି 3-4 ପୋଟାଳି ଆମର ବୁଣା ହେଇଛି। 2-3ଟା ଆମର ବାରି ଅଛି, 2ଟା ବାରି ଅଛି। ଘର ଗୋଟେ ବଡ଼ ବାରିଟେ, ଆଉ ଗୋଟେ ଜାଗାଟେ କିଣା ହେଇଥିଲା, ସେଠି ଗୋଟେ ବାରି ଅଛି। 2ଟା ଯାକ ବାରି ଅଛି। ମୋ ମା ମୁଁ ମିଶିକି ଏଠି ତୋଳୁଛୁ ଆଉ। ଆପଣ ଜାଣିପାରିବେ, ତୋଳିଲେ ଦେଖିବେ। ଶାଗ ବହୁତ ପସନ୍ଦ ମୋର। ଶାଗ ମାନେ ଆପଣଙ୍କର ଆଖି ପାଇଁ ବହୁତ ମୂଲ୍ୟବାନ। ଭିଟାମିନ୍ ବହୁତ ଥାଏ ପ୍ରଚୁର ପରିମାଣରେ। ଶାଗ ପ୍ରତିଦିନ ଆପଣଙ୍କ ମାନଙ୍କୁ ବି ଅନୁରୋଧ, ସବୁଦିନ ଶାଗ ହିଁ ଖାଆନ୍ତୁ। ଆପଣଙ୍କର ଆଇକ୍ୟୁ ପାୱାରଟା ବହୁତ ବଢ଼ିବ। ବାରିରେ ଏମିତି ବିନା ସାରରେ ଫସଲ ଲଗାନ୍ତୁ, ଶାଗ ଲଗାନ୍ତୁ। ଶାଗ ଛାଡ଼ିକି ଆପଣ ଏଇ ବିନ୍ସ ଲଗାନ୍ତୁ, ଏମିତି ବାଡ଼ କରିକି ବିନ୍ସ ଲଗାନ୍ତୁ, ଝୁଡ଼ୁଙ୍ଗ ଲଗାନ୍ତୁ, ସଜନା ଛୁଇଁ ଲଗାନ୍ତୁ, ବାଇଗଣ ଏମିତି ଧାଡ଼ି ଧାଡ଼ି କରି ଲଗାନ୍ତୁ, କଞ୍ଚା ଲଙ୍କା ଲଗାନ୍ତୁ, ଟମାଟୋ ଲଗାନ୍ତୁ। ସବୁ କିଛି ବାଇରେ କିଛି ଲଗାନ୍ତୁ। ଦେଖିବେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟଟା ସ୍ୱାସ୍ଥ୍ୟ ଠିକ୍ ରହିଲେ ସବୁକିଛି ଠିକ୍ ଅଛି। ସ୍ୱାସ୍ଥ୍ୟ ଯେତେବେଳେ ବିଗିଡ଼ିଯିବ, ସବୁକିଛି ବିଗିଡ଼ିଯିବ। ଏ ଦେଶୀ କମଳା, ବାଇରେ ଦେଶୀ କମଳା ଆମର ହେଇଛି, ଲାଗିଛି। ପାଳଙ୍ଗ ଲାଗିଛି ଏଠି, ପାଳଙ୍ଗ ଶାଗଟା ଦେହ ପାଇଁ ଟିକେ ଭଲ ଲାଗେ, ଟିକେ ସ୍ୱାସ୍ଥ୍ୟ ପାଇଁ ଶାଗଟା ବହୁତ ଭଲ। ପ୍ରତ୍ୟେକ ଦିନ ଶାଗଟା ଖାଇବା ସମସ୍ତଙ୍କ ପ୍ରତି ଉଚିତ। ଯେହେତୁ ଶାଗ କଲେ ଖାଲି ସେ କୋଶଳା ଶାଗ ନୁହେଁ, ଆପଣ
ଅଲଗା ଶାଗ ବି ଖାଇପାରିବେ, ପାଳଙ୍ଗ ଶାଗ ଖାଇପାରିବେ, ମୂଳା ଶାଗ ଖାଇପାରିବେ। ବାରିରେ ଲଗାନ୍ତୁ। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାବାସୀଙ୍କୁ ସମସ୍ତେ ବାରିରେ ଫସଲ ଲଗାନ୍ତୁ। ଆଜିକାଲି ସାର ପରିବା କିଣିବା ଅପେକ୍ଷା ସାରିରେ ଲଗାନ୍ତୁ। ବାରିରେ ଲଗାନ୍ତୁ, ନିଜେ କରନ୍ତୁ, ନିଜେ ଖାଇବା, ତାର ମଜା ହିଁ ଅଲଗା ଥାଏ। ଆପଣ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।